ସରକାରୀ ଚାକିରିର ବ୍ୟସ୍ତମୟ ଜୀବନ, ତଥାପି ସେ ଥକି ଯାଆନ୍ତି ନାହିଁ। ଚାକିରି ସମୟରୁ ଟିକିଏ ଫୁର୍ସତ ପାଇଲେ ଲାଗି ଯାଆନ୍ତି କାର୍ଯ୍ୟରେ। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସାହାଯ୍ୟ କରିବା ସହ ପ୍ରାଣୀଙ୍କ ଚିକିତ୍ସା କରନ୍ତି। ଆମେ କହୁଛୁ ଭଦ୍ରକ ବନ୍ତ ବ୍ଲକ ସରମରା ଗାଁରେ ଜନ୍ମିତ ପ୍ରିୟବ୍ରତ ରାଉତଙ୍କ କଥା। ଜଣେ ପ୍ରାଣୀ ଚିକିତ୍ସକ ଭାବେ ବେଶ୍ ପରିଚିତ। ପ୍ରାଣୀମାନଙ୍କ ସରଳ ଚିକିତ୍ସା କରି ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ ହୋଇପାରୁଛନ୍ତି। ଓଡଙ୍ଗ ଅଞ୍ଚଳରେ ଦିନକୁ ଦିନ ଚାରଣଭୂମି କମିଯାଉଥିବାରୁ ବିଭିନ୍ନ କିସମର ଘାସ ଚାଷ କରିବା ପାଇଁ ଗୋପାଳକମାନଙ୍କୁ ପରାମର୍ଶ ଦେଇଥିଲେ। ତାଙ୍କ ପରାମର୍ଶ ଓ ସହଯୋଗରେ ଗୋପାଳକମାନେ ବିଭିନ୍ନ ପ୍ରଜାତିର ଘାସ ଚାଷ କରି ଗାଈମାନଙ୍କ ପାଇଁ ଖାଦ୍ୟ ସମସ୍ୟା ଦୂର କରିପାରୁଛନ୍ତି। ଏଥିସହ ଗାଈମାନଙ୍କ ପାଇଁ ଦାନା କିଣିବା ଖର୍ଚ୍ଚ ମଧ୍ୟ ହ୍ରାସ ପାଇଛି। ବିଦେଶୀ ଗାଈଙ୍କଠାରୁ କୃତ୍ରିମ ପ୍ରଜନନ ମାଧ୍ୟମରେ ଶଙ୍କର ଜାତୀୟ ଛୁଆ ସୃଷ୍ଟି କରି ଗୋପାଳକମାନଙ୍କ ଗାଈ ସଂଖ୍ୟା ବୃଦ୍ଧି କରିଛନ୍ତି। ବେକାର ଯୁବକମାନଙ୍କୁ ସହଯୋଗର ହାତ ବଢ଼ାଇ ଗୋପାଳନ ଓ ପୋଲଟ୍ରି ଫାର୍ମ କରିବା ପାଇଁ ପରାମର୍ଶ ଦେଇ ସ୍ୱାବଲମ୍ବୀ ହେବାର ରାସ୍ତା ଦେଖାଇଛନ୍ତି। କଥା କହିପାରୁନଥିବା ଓ ମଣିଷର ଭାଷା ବୁଝିପାରୁନଥିବା ପ୍ରାଣୀମାନଙ୍କ ଚିକିତ୍ସା କରିବାରେ ଆତ୍ମସନ୍ତୋଷ ଲାଭ କରୁଛନ୍ତି ପ୍ରିୟବ୍ରତ। ନା, ଆମର LIG ଅଛନ୍ତି ପ୍ରିୟବ୍ରତ ରାଉତ, ସେମାନେ ତ ଆମେ ତ ଉପର ଲେବୁଲ VHPS, ତାଙ୍କୁ କ'ଣ କରୁଥିବେ ଆମେ ଜାଣିନୁ, କିନ୍ତୁ ସେମାନେ ଆମକୁ ବହୁତ କୋପରେଟ୍ କରୁଛନ୍ତି ଏଇ ଘାସ ଚାଷ ବିଷୟରେ। ଏନ୍ତେନ ହଉ କି ଏଇ ଘାସ ଉପରେ ବି ମୋତେ ଷ୍ଟେଟ୍ ପ୍ଲାନ୍ରେ ଗୋଟେ ଦୁଇଟା ପଇସା ବି ଦିଆ କରିଛନ୍ତି, 6,000 ଟଙ୍କା। ଆର୍ଜୁଆଲ ଉପରେ ବି ଗୋଟେ 5,000 ଟଙ୍କା ଦିଆ କରିଛନ୍ତି। ତାପରେ ଏଇଗୁଡ଼ାକୁ ସେମାନେ ଇଣ୍ଟରେଷ୍ଟେଡ୍ କରାଇଛନ୍ତି ଚାଷ କରିବା ପାଇଁ, ଆଉ କଲାପରେ ମୁଁ ବି ବର୍ତ୍ତମାନ ବହୁତ ଖୁସି ଯେ ସେ ଚାଷ କଲାପରେ ତାଙ୍କ ଦ୍ୱାରା ଆଉ ଅଧିକା ଗାଈ ଆମେ ଆଣିକି ଦୁଇଟି ରଖିଲୁ। ତାପରେ ସିଏ ସବୁ ଆମର ମେଡ଼ିକାଲ ଭଲ ମନ୍ଦ ମେଡ଼ିସିନ ପତ୍ର ତ ସିଏ ସବୁ ଦେଇଥିଲେ। ତାପରେ ଆମକୁ ପରାମର୍ଶ ଦେଇଥିଲେ ଯେ ତୁମେ ଘାସ କର, ଘାସରେ ତୁମର ବହୁତ ଲାଭ ପାଇବ। ତ ଆମେ ଘାସ ଚାଷ କରିଥିଲୁ ଆଉ ସେଥିରୁ ବି କିଛି ବେନିଫିଟ୍ ପାଇଥିଲୁ। ଆଜ୍ଞା, ଏଲଆଇଙ୍କର ବହୁତ ସହଯୋଗ ସହାୟତା ଅଛି। ରାତି ଦିନ ଯାହା ବି ଯେତେବେଳେ ଆମର ଦରକାର ହେଉଛି, ଗାଈଙ୍କର ଗର୍ଭ ଯେତେବେଳେ ହେଉଛି କି ଭଲ ମନ୍ଦ ହେଉଛି, ପ୍ରସ୍ତୁତି କାମ ଯେତେବେଳେ ହେଉଛି, ସିଏ ଆମକୁ ବହୁତ ସାହାଯ୍ୟ ଯେଉଁଠି ଥାଆନ୍ତୁ ନା କାହିଁକି ଫୋନ୍ କଲା ମାତ୍ରେ ସେ ଆସିକି ପହଞ୍ଚୁଛନ୍ତି ଆଉ ଆମକୁ ସେ ବହୁତ ହେଲ୍ପ କରୁଛନ୍ତି। ପ୍ରାଣୀଧନ ନିରକ୍ଷକ ଭାବେ ଚାକିରି କରି କେବଳ ଯେ ଗୃହପାଳିତ ପଶୁମାନଙ୍କର ଚିକିତ୍ସା କରୁଛନ୍ତି ତାହା ନୁହେଁ। ଲୋକମାନେ କିପରି ଏହି ବିଭାଗ ଅଧୀନରେ ଥିବା ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଜାଣିପାରିବେ ସେହି ବିଷୟରେ ଲୋକମାନଙ୍କୁ ଅବଗତ କରାଉଛନ୍ତି। ମୁଖ୍ୟତଃ ଗୋରୁମାନେ ସୁସ୍ଥ ରହିବା ପାଇଁ ବିଭିନ୍ନ ପ୍ରକାର ଘାସ ଚାଷ ପ୍ରଣାଳୀ ବିଷୟରେ ଲୋକମାନଙ୍କୁ ବୁଝାଇବା ସହ ଏଥିରେ ବହୁ ଲୋକ ମଧ୍ୟ ଉପକୃତ ହୋଇପାରୁଛନ୍ତି। ସେହିପରି ବ୍ଲକ କି ପଞ୍ଚାୟତ ଅଧୀନରେ ଆସୁଥିବା ଆଦର୍ଶ ଗୁହାଳ ଘର ଚାଷୀମାନେ ଏହି ଚାଷ ପ୍ରତି ମନ ବଳିବା ପାଇଁ ସରକାରୀ ସବସିଡି ଋଣ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ସହ ସେମାନେ ଉପକୃତ ହୋଇପାରୁଛନ୍ତି। ପ୍ରାଣୀଧନ ନିରକ୍ଷକଙ୍କ ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ ଆମ ବିଭାଗ ପାଇଁ ପ୍ରିୟବ୍ରତ ଗର୍ବ ଓ ଗୌରବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ। ମୋତେ ତ ପ୍ରଥମେ ଖାଲି ଗାଈକି ଆମେ ଟ୍ରିଟମେଣ୍ଟ କରିଦେବା କି ଆମେ ଗଭର୍ଣ୍ଣମେଣ୍ଟ ଦରମା ନେଉଛନ୍ତି, ତେଣୁ ଆମେ ଗଭର୍ଣ୍ଣମେଣ୍ଟର କିଛି ଯଦି ଆସୁଛି ଯେଉଁ ସହାୟତା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା, ତେଣୁ ଆମେ ଆସିକି ଲୋକଙ୍କର ସେ ଯେଉଁ ଗଭର୍ଣ୍ଣମେଣ୍ଟର ସହାୟତା ସବୁ ଅଛି ଆମେ ଲୋକଙ୍କୁ ଆସିକି ବୁଝାସୁଝା କଲା ଫଳରେ ବର୍ତ୍ତମାନ ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି। ସରକାରଙ୍କର ସବୁ ପ୍ରକାର ସ୍କିମ୍ ଅଛି କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲାନି, ଲୋକଙ୍କ ପାଖରେ ଜାଣିନଥିଲେ, ତେଣୁ ଆମେ ତାଙ୍କୁ ଜଣାଇବା ପାଇଁ ଚେଷ୍ଟା କଲୁ, କଲା ଫଳରେ ଲୋକ ଧୀରେ ଧୀରେ ଆକୃଷ୍ଟ ହେଉଛନ୍ତି ବର୍ତ୍ତମାନ କରିବା ପାଇଁ। ଦୁଗ୍ଧ ଓ ଦୁଗ୍ଧଜାତ ସାମଗ୍ରୀର ଚାହିଦାକୁ ଦୃଷ୍ଟିରେ ରଖି ପ୍ରାଣୀଧନ ନିରକ୍ଷକ ପ୍ରିୟବ୍ରତ ରାଉତଙ୍କ ଯୁବପିଢ଼ିଙ୍କୁ ଆତ୍ମନିର୍ଭରଶୀଳ କରିବା ପ୍ରୟାସ ପ୍ରଶଂସାଯୋଗ୍ୟ। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।